ଏହା କୌଣସି ରାମାୟଣର ପ୍ରଭୁ ରାମଚନ୍ଦ୍ର ସୀତାଙ୍କର କାହାଣୀ ନୁହେଁ। ଏହା ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନଗର ପଞ୍ଚାୟତ ଭିକିପୁର ଗ୍ରାମର ରାମଚନ୍ଦ୍ର ଓ ତାଙ୍କ ପତ୍ନୀ ସୀତାଙ୍କୁ ନେଇଥିବା ଘଟଣା। ପତ୍ନୀ ସୀତାଙ୍କ ସହିତ ସାମାନ୍ୟ ମନମାଳିନ୍ୟରୁ ସେ କହିଲେ, ମୁଁ ଆଜିଠାରୁ ଭାତ ଖାଇବି ନାହିଁ। ସେହିଦିନଠାରୁ ସେ 42 ବର୍ଷ ଧରି ଭାତ ଖାଇନାହାନ୍ତି। ଭିକିପୁର ଗ୍ରାମର ରାମଚନ୍ଦ୍ର ମାଝୀ ଜଣେ ଦିନ ମଜୁରିଆ। ଜମିବାଡ଼ି ନାହିଁ, ପର ଘରେ ମୂଲ ଲାଗି ଚଳନ୍ତି, ନହେଲେ ଶୁଖୁଆ ବିକି ପରିବାର ଚଳାନ୍ତି। 5 ଝିଅ 2 ପୁଅକୁ ବିବାହ ସେ କରେଇ ସାରିଛନ୍ତି। ଝିଅମାନଙ୍କୁ ବାହା ଦେବା ପରେ 2 ପୁଅ ମଧ୍ୟ ବାହା ହୋଇ ସଂସାର କଲେଣି। ହେଲେ ରାମଚନ୍ଦ୍ର ପରିବାରଠାରୁ ଅଲଗା ରହି ଏପର୍ଯ୍ୟନ୍ତ 42 ବର୍ଷ ହେଲା ଭାତ ଖାଇନାହାନ୍ତି। ସେ ସେହିଦିନଠାରୁ କେବଳ ମୁଢ଼ି ଚା ଜଳଖିଆ ଖାଇ ବଞ୍ଚିଛନ୍ତି। ସାହି ପଡ଼ିଶାଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ଯେ ଯେତେ ବୁଝାଇଲେ ମଧ୍ୟ ସେ କାହା କଥା ଶୁଣୁନାହାନ୍ତି।